ଗତକାଲି 17 ସେପ୍ଟେମ୍ବରରେ ଭାରତ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଗସ୍ତରେ ଆସି ଜନତା ପଡ଼ିଆଠାରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ରାଜ୍ୟର ପ୍ରତ୍ୟେକ ବ୍ଲକରେ ସୁଭଦ୍ରା ଯୋଜନାର ଆବେଦନ କରିଥିବା ମହିଳାଙ୍କୁ ପ୍ରଥମ କିସ୍ତି ମିଳିଛି। ତା ସହିତ ବ୍ଲକର ପ୍ରଶାସନ ତରଫରୁ ବିଭିନ୍ନ ବ୍ଲକରେ ବ୍ଲକସ୍ତରୀୟ ସୁଭଦ୍ରା ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାଜନଗର ବ୍ଲକ ପ୍ରଶାସନ ତରଫରୁ ଜରିମୂଳ ହାଟ ପଡ଼ିଆଠାରେ ହଜାର ହଜାର ମହିଳାଙ୍କୁ ନେଇ ସୁଭଦ୍ରା ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଜନତା ପଡ଼ିଆଠାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସୁଭଦ୍ରା ଯୋଜନାର ଲୋକାର୍ପଣ କାର୍ଯ୍ୟକ୍ରମକୁ ଲାଇଭ୍ ଟେଲିକାଷ୍ଟ ଜରିଆରେ ମହିଳାମାନଙ୍କୁ ଅବଗତ କରାଯାଇଛି। ତାହା ସହିତ ରାଜନଗର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ନିଶାଳ ମିଶ୍ର କହିଛନ୍ତି, ଏହି ଅବସରରେ ଆଉ ଦୁଇଟି କାର୍ଯ୍ୟକ୍ରମ ଯଥା ପ୍ରଥମଟି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଜରିଆରେ ଦୀର୍ଘ 15 ଦିନ ଧରି ବ୍ଲକର ବିଭିନ୍ନ ପଞ୍ଚାୟତ, ସରକାରୀ ଓ ବେସରକାରୀ ଏବଂ ଶିକ୍ଷାନୁଷ୍ଠାନମାନଙ୍କରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିବ। ତା ପାଇଁ ଗୋଟିଏ ଛୋଟ ଫଙ୍କସନ୍ ବ୍ଲକ ପ୍ରଶାସନ ତରଫରୁ କରାଯିବ। ଦ୍ୱିତୀୟଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ 4 ମାସ ଭିତରେ ଘର ସମ୍ପୂର୍ଣ୍ଣ କରିଛନ୍ତି ସେମାନଙ୍କୁ ଉତ୍ତରୀୟ ଫୁଲତୋଡ଼ା ଦିଆଯାଇ ପ୍ରୋତ୍ସାହିତ କରାଯାଇଛି। ତା ସହିତ ଯେଉଁମାନେ ନୂତନ ଆବାସ ଯୋଜନାରେ ଘର ପାଇଛନ୍ତି ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆଯାଇଛି 4 ମାସ ଭିତରେ ଘର ସମ୍ପୂର୍ଣ୍ଣ କରିବାକୁ। ଦେଖନ୍ତୁ, ଯେମିତି ତ ଆପଣ କହିଲେ, ସୁଭଦ୍ରାର ଆଜି ପ୍ରଥମ କିସ୍ତି ପଇସା ଯାଇଛି ସମସ୍ତଙ୍କ ଆକାଉଣ୍ଟକୁ, ୟାପରେ ବି ମିଳିବ। ୟାପରେ ବି ଯେଉଁମାନେ ଆବେଦନ କରିବେ ତାଙ୍କୁ ଆସନ୍ତା ମାର୍ଚ୍ଚ ମାସରେ ତାଙ୍କୁ ବି ଦ୍ୱିତୀୟ କିସ୍ତି ମିଳିବ। ଏବଂ ଆଉ ଯାହା ରହିଲା, ଆଉ ଦୁଇଟି ପ୍ରୋଗ୍ରାମ ମଧ୍ୟ ହେଇଥିଲା। ପ୍ରଥମଟି ହେଇଥିଲା ସ୍ୱଚ୍ଛତା ହିଁ ସେବା, 15 ଦିନ ଧରିକି ଯାହା ଚାଲିବ, ପ୍ରତି ପଞ୍ଚାୟତ, ପ୍ରତି ସରକାରୀ ଅନୁଷ୍ଠାନ, ପ୍ରତି ବେସରକାରୀ ଅଞ୍ଚଳ ସମସ୍ତେ ସଫାସୁତୁରା ଉପରେ ଧ୍ୟାନ ଦେବେ, ଇଏ ଗୋଟେ ମଧ୍ୟ ଚାଲିବ। ବ୍ଲକ ଲେଭେଲରେ ମଧ୍ୟ ଛୋଟ ଫଙ୍କସନ୍ଟେ ହେବ। ସିମିଲାରଲି ତୃତୀୟ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଆମର ଯେଉଁ ରୁରାଲ ହାଉସିଂ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁଇ ପ୍ରକାରରେ ଲୋକଙ୍କୁ ବର୍ତ୍ତମାନ ପ୍ରୋତ୍ସାହନ ଦିଆଗଲା। ପ୍ରଥମେ ଯେଉଁମାନେ ନୂତନ କରି କିଛି ଘର ପାଇଲେ, ସମ୍ପୂର୍ଣ୍ଣ ତାଲିକା ତ ଏପର୍ଯ୍ୟନ୍ତ ଆସିନି, ସମ୍ପୂର୍ଣ୍ଣ ତାଲିକା ଲୋକଙ୍କୁ ଆହୁରି ମଧ୍ୟ ଆଗକୁ ଘର ମିଳିବ, ସେମାନଙ୍କୁ ଏକରେ ନୂଆ ୱାର୍କଡ଼ ଦିଆଗଲା। ଦ୍ୱିତୀୟରେ ଆସନ୍ତା ସରି ବିଗତ ବର୍ଷମାନଙ୍କରେ ଯେଉଁମାନେ ଘର ସମ୍ପୂର୍ଣ୍ଣ କରିଛନ୍ତି ସମୟ ଭିତରେ 4 ମାସ ବା 6 ମାସ ଭିତରେ, ତାଙ୍କୁ ମଧ୍ୟ ଆଜି ଆମେ ଉତ୍ତରୀୟ ଓ ମାନପତ୍ର ଦେଇକି ସମ୍ମାନିତ କଲୁ। ତ ଆଶା କରୁଛି ଏ 3ଟି ଯାକ ଯେଉଁ ମହତ୍ୱାକାଂକ୍ଷୀ ଯୋଜନା ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଲଞ୍ଚ କଲେ ଏବଂ ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ସରକାରୀ କର୍ମଚାରୀ, ଆପଣମାନେ ମିଡ଼ିଆ ପର୍ସନ୍ ସମସ୍ତେ ତାକୁ ଲାଇଭ୍ ଟେଲିକାଷ୍ଟ ଦେଖିଲେ, ଆଶା କରୁଛି ଏଇ ଯୋଜନାଗୁଡ଼ିକ ଫଳପ୍ରସୂ ହେବ ଏବଂ ଆମେ ମଧ୍ୟ ତାହା ଯେମିତି ସୁଦୂରପ୍ରସାରୀ ହୋଇପାରିବ ଯତ୍ନବାନ ହେବୁ। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ଏନ୍ ଓଡ଼ିଶା।